ଆମର ଅଫର୍ ରହୁଛି 10% ଡିସ୍କାଉଣ୍ଟ ଅଫର୍ ରହୁଛି ଏଭ୍ରି ପର୍ଚେଜ୍ରେ, ଆଉ ଯାହା ବି କିଣିବେ ତା'ପରେ 10% ଡିସ୍କାଉଣ୍ଟ ପାଇବେ। ଇଟ୍ ଇଜ୍ ଅ ପ୍ରିମିୟମ୍ ଶୋରୁମ୍, ଇଟ୍ସ ବେସିକଲି ଓପନ୍ ବାଇ ଦି କଲା ମନ୍ଦିର ଗ୍ରୁପ୍ ପିପଲ୍ ଓନ୍ଲି। ଇଟ୍ସ ଅ ପ୍ରିମିୟମ୍ କାଇଣ୍ଡ ଅଫ୍ ଅ ଶୋରୁମ୍। ଆଜ୍ ୟୁ କ୍ୟାନ୍ ସି, ଆପଣ ଏଇ ଶୋରୁମ୍ ଦେଖିବେ, ଆମର ଯେଉଁ ଅନ୍ୟ ଦୁଇଟା ଶୋରୁମ୍ ଅଛି ତା ଭିତରେ ଦେଖିବେ, ଡିଫରେନ୍ସଟା ଦେଖି ଜାଣିପାରିବେ ଜାଣିକି ଏଇଟା ଡିଫରେନ୍ସ ଟିକେ ଅଛି। ଇଟ୍ ଇଜ୍ ଅ ଫର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଇନ୍ ଦି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଦି କଣ୍ଟ୍ରି, ଫାର୍ଷ୍ଟ କାଇଣ୍ଡ ଅଫ୍ କାଇଣ୍ଡ। ଏହି ପ୍ରକାର ଶୋରୁମ୍ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ନାହିଁ, ଏଇଟା ପ୍ରଥମ ହେଇଛି ଏଇଟା ଏହି ପ୍ରକାର।